ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ପବିତ୍ର ଧନ୍ୱନ୍ତରୀଙ୍କର ଦିବସ, ଧନ୍ୱନ୍ତରୀ ଜୟନ୍ତୀ। ଏ ଦିବସର ବିଶେଷତଃ ହେଉଛି, ଯେତେବେଳେ ସାଗର ମନ୍ଥନ ହେଇଥିଲା, ସେତେବେଳେ ସାଗରରୁ 14ଟି ରତ୍ନ ମିଳିଥିଲା। ସେ 14ଟି ରତ୍ନ ମଧ୍ୟରୁ ଅନ୍ୟତମ ହେଉଛି, ଯେତେବେଳେ ଅମୃତ କଳସ ଧରିକିରି ପ୍ରକଟ ହେଇଥିଲେ ପ୍ରଭୁ ଧନ୍ୱନ୍ତରୀ। ପ୍ରଭୁ ଧନ୍ୱନ୍ତରୀ ହେଉଛନ୍ତି ବିଷ୍ଣୁଙ୍କର 24ତମ ଅବତାରରୁ 14ତମ ଅବତାର ଏବଂ ସିଏ ହେଉଛନ୍ତି ଦେବତାଙ୍କର ବୈଦ୍ୟ, ଆୟୁର୍ବେଦର ଜନକ। ତେଣୁ ସେଇ ଆୟୁର୍ବେଦର ଜନକ ଏବଂ ଅମୃତ କଳସ ଧରିକିରି ପ୍ରକଟ ହେଇଥିବା, ସଂସାରକୁ ନିରୋଗ ରଖିବାର ବ୍ୟବସ୍ଥା କରିଥିବା ସେ ପ୍ରଭୁ ଧନ୍ୱନ୍ତରୀଙ୍କୁ ଆଜି ଆରାଧନା କରିବାର ଦିନ, ତାଙ୍କୁ ଉପାସନା କରିବାର ଦିନ, ତାଙ୍କୁ ପୂଜନ କରିବାର ଦିନ। ତେଣୁ ଆସନ୍ତୁ, ଆଜି ଧନ୍ୱନ୍ତରୀ ଦିବସରେ ଔଷଧୀୟ ବୃକ୍ଷ ଆୟୁର୍ବେଦକୁ ପୂଜନ କରିବା ଏବଂ ଔଷଧୀୟ ବୃକ୍ଷର ସଂରକ୍ଷଣ କରିବା ଏବଂ ପ୍ରଭୁ ଧନ୍ୱନ୍ତରୀଙ୍କୁ ପ୍ରଣାମ କରି ସମ୍ପୂର୍ଣ୍ଣ ପରିବାରର, ଦେଶର ମଙ୍ଗଳ କାମନା ସହିତ ଜଗତର କେମିତି କଲ୍ୟାଣ ହେବ, ଧନ୍ୱନ୍ତରୀଙ୍କ ପାଖରେ ଏହି ନିବେଦନ ରହୁଛି। ଆଜିର ଦିନରେ ସମସ୍ତଙ୍କୁ ପୁଣି ଥରେ ସାଦର ଜୟ ଜଗନ୍ନାଥ।